ଆଜି ଚାଲନ୍ତୁ କରିବା ଅଣ୍ଡା ରାଇସ୍ ଭାତରେ। ଆଉ ପ୍ରଥମେ କ'ଣ କରିବା? ପାଣି ଦେଖ, ମୁଁ ଦେଇଛି, ଲୁଣ ପକାଇଦେଲି। ତାପରେ 10 ମିନିଟ୍ ଛାଡ଼ିଦେଲି ପାଣି ଫୁଟିବା ପାଇଁ। ତା ଭିତରେ ମୁଁ ଚାଉଳ ନେଇଛି, ଦେଢ଼ କୁଞ୍ଚା ନେଇଛି, କୁଞ୍ଚେଇ ଆଉ ଅଧେ ନେଇଛି। ଦେଢ଼ କୁଞ୍ଚା ଚାଉଳ ତାକୁ ନେଇ ତାକୁ ଭଲସେ ମୁଁ ଧୋଇ ଦେଇକି ତାକୁ 5 ମିନିଟ୍ ବତୁରେଇ ଦେଇଛି। ତା ସେତିକି ସମୟ ଭିତରେ ଦେଖ, ପାଣି ଫୁଟିଲାଣି। ପାଣି ଆମେ କ'ଣ କରିବା? ଟିକେ ଅଏଲ୍ ପକାଇଦେବା, କାହିଁକିନା ଧୂଆଁ ଅଂଶ ଆସୁଛି ବୋଲି ଭଲସେ ମୋର ଟିକେ ଦେଖାଯାଉନି କ୍ୟାମେରା ହେଇଛି। ତେଜପତ୍ର ପକାଇଲେ, ତା ଦେହରେ ଗୋଟା ଗରମ ମସଲା, ଲବଙ୍ଗ, ମରିଚ ପକାଇଦେବା। ଗୋଟିଏ ପକାଇ ଦେଇ ତାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଚାଉଳ ବି ଧୋଇକି ଭେଦେଇ ନେଇଥିଲେ, ସେ ଚାଉଳ ପକାଇଦେବା। ସବୁବେଳେ ପାଇଁ ଧ୍ୟାନ ଦେଇକି ଭାତଟା ଗୋଳଉଥିବେ, ନହେଲେ ଅରୁଆ ଭାତ ଲାଗିଯିବ। ଲମ୍ବା ଚାଉଳ ଟିକେ ନେଇକି ଆଣି କରିବେ, ଯେମିତି ବାସୁମତୀ ଚାଉଳ, ବିରିୟାନୀ ଚାଉଳ କରିବେ। ଆଉ ଛୋଟ ଚାଉଳ, ଛୋଟ ଚାଉଳରେ କଲେ ଟିକେ ଦେଖି ରଖିକି ଟିକେ କରିବେ, କାହିଁକିନା ଭାତ ଅରୁଆ ଭାତ ଲାଗିଗଲେ ଭଲ ଲାଗିବନି। ଯେତେ ଟାଣ ରଖି ଟିକେ ଗାଳିବେ, ଗାଳି ଦେବେ, ନହେଲେ ଛାଣିଦେବେ। 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ। ଭାତ ଫୁଟିଗଲାଣି, ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ତାପରେ ଭାତ ଫୁଟିଗଲାଣି। ଏବେ କାଢ଼ିକି ଟିକେ ଦେଖିବା ଭାତ ହେଇଥିଲା ନାହିଁ। ଭାତ ଟିକେ ହେଇନି, ଆଉ ଟିକେ ଭାତ 5 ମିନିଟ୍ ଛାଡ଼ିଦେବି। ଏବେ ଦେଖନ୍ତୁ, 5 ମିନିଟ୍ ପରେ ଏବେ ଭାତ ଦେଖିଲେ ଭାତ ହେଇଗଲା। ଏବେ କ'ଣ କରିବା? ତାକୁ ଆମେ ଗାଳି ଦେବା। ମୋତେ ଟିକେ ସୁବିଧା ନାହିଁ ଛାଣିବା ପାଇଁ କିଛି, ସେଥିପାଇଁ ମୁଁ ଗାଳି ଦେଉଛି। ଆପଣଙ୍କ ଯଦି ସୁବିଧା ଥିବ, ଆପଣ ଛାଣି ବି ପାରିବେ। ଦେଖନ୍ତୁ, ଭାତ ଗାଳିଦେଲି, ଭାତ ପୁରା ଗୋଟି ଗୋଟି ହେଇକି ଅଛି। ଦେଖନ୍ତୁ, ଦେଖିଲେ ଭାତ ପୁରା। ତା ପାଇଁ ଆମେ କ'ଣ କରିବା? ତେଲ ପକାଇବା। ସେ ତେଲରେ ଆମେ, ମୁଁ ଏଇଠି ଗୋଟେ ଭୁଲ କରିଥିଲି। କ'ଣ ନା, ଆଗେ ଟିକେ ଅଣ୍ଡା ଭାଜିବାର ଥିଲା, ମୁଁ ଅଣ୍ଡା ଭାଜି ନଥିଲି, ଆଉ ଗୋଟେ କଢ଼େଇରେ ବି ଭାଜି ଦେଇଛି। ତାପରେ ତେଲ ପକାଇଲି। ତେଲ ପକାଇ କଞ୍ଚା ଲଙ୍କା ଦେଇଛି, ତାପରେ ଜିରା। ଛୋଟ ଛୁଆ ଖାଇବେ, ରାଗ ଅଳ୍ପ ଦେବେ, ସେଥିପାଇଁ ମୁଁ ଦୁଇଟା ଲଙ୍କା ଦେଇଛି ଅଳ୍ପ। ଆଉ ପିଆଜ ଚାରିଟା କାଟିଥିଲି, କାଟି ଚାରିଟା ପିଆଜ। ତାପରେ ପିଆଜ ଟିକେ ଗାଳିଲେ, ଏ କଢ଼େଇରେ ଆମେ ଅଣ୍ଡା ଭାଜି ଦେଇଥିଲି। ମୁଁ କହିଥିଲି ଆପଣଙ୍କୁ ଅଣ୍ଡା ଟିକେ ଭାଜିବା ପାଇଁ, ମୁଁ ଭୁଲି ଯାଇଥିଲି। ଏପଟ କଢ଼େଇରେ ବସେଇକି ଏଠି ଅଣ୍ଡା ଭାଜିଦେଲି। ଦେଖନ୍ତୁ, ସେତିକି ସମୟ ପିଆଜ ବି ଏପଟରେ ହେଇଯିବ। ଅଣ୍ଡା ଭାଜିବା ଭିତରେ ପିଆଜ ବି ହେଇଯିବ। ଦେଖ, ପିଆଜଟି ଲାଲ ହେଇ ଆସିଲାଣି, ଆଉ ଟିକେ ଲାଲ ତାକୁ କରିବା। ଆଉ ଦେଖ, ପିଆଜ ବି ହେଇ ଭାଜି ହେଇଗଲାଣି। ଦେଖନ୍ତୁ, ପିଆଜ ବେଶୀ ପୋଡ଼ିବନି। ତାକୁ ଟମାଟୋ ଟିକେ ଦେଇଦେବେ। ମୁଁ ଟମାଟୋ, ବଡ଼ ଟମାଟୋ ଗୋଟେ ନେଇଛି, ଛୋଟ ଟମାଟୋ ନେବେ ଦୁଇଟା ନେବେ। ଦେଖନ୍ତୁ, ସେଠି ସମୟରେ ସାତଟା ଅଣ୍ଡା ମୁଁ ନେଇଛି ସେଠି ତା ପାଇଁ, ଭାତ ରାଇସ୍ ପାଇଁ। ଅଣ୍ଡା ଯାକ ମୁଁ ଫଟେଇ ଦେଇକି ସେ ତେଲରେ ଫଟେଇକି ତାକୁ ଭଲସେ ଖାଲି ଲୁଣ ଟିକେ ପକାଇ ଭାଜିବେ। ଦେଖିଲେ, ଲୁଣ ନ ପକାଇଲେ ଅଣ୍ଡା ଟିକେ ଅଲଣା ଲାଗିବ। ସେଥିପାଇଁ ଅଣ୍ଡା ଟିକେ ଫଟେଇ ନେଇ ତାକୁ ଭଲସେ ଗୋଳେଇ ନେଇ ଭାଜିଦେବା। ଆଉ ଗ୍ୟାସ୍ ଅଣ୍ଡା ପାଇଁ ଫୁଲ୍ ଗ୍ୟାସ୍ ଦେଇଦେବେ, ଜମା ସିମ୍ କରିବେନି। ସିମ୍ କଲେ ଗ୍ୟାସ୍ ହେଇଯିବ, ଅଣ୍ଡା ଲାଗିଯିବ, ଅଣ୍ଡା ଇଏ ହେଇଯିବ। ଫୁଲ୍ କଲେ ସେ ଖୁସିରେ ଗୋଳେଇ ହେଇକି ଭାଜିଦେଲେ, ଭାଜି ଅଣ୍ଡା ସିମ୍ କରିଦେବେ। ବେଶୀ ଭାଜିବେନି, ଟିକେ ହାଲକେଇକି ଭାଜିବେ, ବେଶୀ ଟାଣ କରି ଭାଜିବେନି। ଅଣ୍ଡାଟା ଟିକେ ନରମ କରିବ, କାହିଁକିନା ଭାତ ଦେହରେ ପଡ଼ିକି ହେବ ନା, ସେଥିପାଇଁ ଟିକେ ନରମ ରଖିକି ଟିକେ ଭାଜିବେ। ଦେଖନ୍ତୁ, ଏପଟେ ଟମାଟର ଆଳୁ ଭଜା ବି ମାନେ ଜାରି ହେଇଗଲାଣି। ତା ଦେହରେ ଏବେ କ'ଣ କରିବା? ଆମେ ଭାତ ଦେଇଦେବା। ଦେଖନ୍ତୁ, ଭାତ ଟିକେ ଝୁରା ଝୁରା ହେଇଛି, ପୁରା ମନେ ଅଛି। ଦେଖନ୍ତୁ, ଭାତ ପକାଇଦେବି। ମୁଁ ଗୋଟେ ହାତରେ କରୁଛି ନା, ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି। ସେଥିପାଇଁ ମୋବାଇଲଟା ରଖିଦେଇକି ଭାତ ପକାଇବି, ତାପରେ ମୁଁ ଏକାଥରେ ଗୋଳେଇବି। ଭାତ ପାଇଁ ଆ ପାଇଁ ମୋର ଅଣ୍ଡା ରାଇସ୍ ପାଇଁ ମୁଁ ମସଲା କ'ଣ ନେଇଛି ନା, ଚିକେନ୍ ମସଲାର ଯେଉଁ ବିଟ୍ ମସଲା ଗୁଡ଼ା ଥାଏ, ମୁଁ ସେଇ ମସଲା ନେଇଛି ଆ ପାଇଁ। ଆଉ ଅଣ୍ଡା ବି ଏମିତି ତାକୁ ଭାଜି ସାରିଲା ପରେ ଅଣ୍ଡା ଏମିତି ପକାଇଲି ତା ଦେହରେ। ଆଉ ତା ପାଇଁ ଜିରା ଗୁଣ୍ଡ ଟିକେ ଦେଇଛି, ପତ୍ର ଗୁଣ୍ଡ ଟିକେ ଦେଇଛି, ଯେଉଁ ଗୁଣ୍ଡଟାକି ମୁଁ ଟିକେ ନାଁ ଧରିପାରିବିନି। ଜିରା ଗୁଣ୍ଡ ପରେ ଯେଉଁ ଗୁଣ୍ଡ କରିକି ଖାଆନ୍ତି ସେ ଗୁଣ୍ଡ। ତାପରେ ଲଙ୍କା ଗୁଣ୍ଡ ଦେଇଛି, ତାପରେ ଲୁଣ ସ୍ୱାଦ ଅନୁସାରେ। ତାପରେ ଦେଖନ୍ତୁ, ଚିକେନ୍ ସେ ଯେଉଁ ବିଟ୍ ମସଲା, ସେଇଟା ମୁଁ ପକାଇଛି। ପକାଇକି ତାକୁ ଭଲସେ ଗୋଳେଇ ନେବେ। ମୁଁ ଟିକେ ଗୋଟେ ହାତରେ କରୁଛି, ମୋତେ ଟିକେ ଅସୁବିଧା ହେଉଛି। ତାପରେ ମୁଁ ଅଳ୍ପ ଗୋଳେଇକି ଦେଖେଇବି। ତାପରେ ମୁଁ ମୋବାଇଲ୍ ରଖିଦେଇ ଗୋଳେଇଛି। ଦେଖନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଅଣ୍ଡା ରାଇସ୍ ହେଇଗଲା। ଖାଇକି ଥରେ କହିବେ କେମିତି ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ କରିଛି, ସେଥିପାଇଁ ଘରେ ସମସ୍ତେ ଖାଇକି କହିଛନ୍ତି ଭଲ ହେଇଛି। ଆପଣ ବି ଥରେ କରିକି ଦେଖନ୍ତୁ କ'ଣ ଲାଗୁଛି। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଟା ଟିକେ ମୋର ଟିକେ ଅଲଣା ହେଇଥିଲା, ସେଥିପାଇଁ ମୁଁ ଲୁଣ ଟିକେ ପକାଇଥିଲି। ମୋ ପୁଅ ଚାଖିକି ମୋତେ କହିଲେ।